ମାନେ ଆପଣଙ୍କର କାଇଣ୍ଡ ତାଙ୍କ ଅଫ ସହିତ ଗୋଟେ ଗୀତ ରେକର୍ଡିଂ କରିବାର ଥିଲା ଯୋଉଟା ହଁ ହେଇପାରିଲାନି। ମୁଁ ଭେରି ରିସେଣ୍ଟ ମାନେ ଭେରି ରିସେଣ୍ଟ ମିନ୍ସ ୱାନ୍ ଅଡିଓ ପାର୍ଟ ମୋର ଗୋଟେ ଭାଇରାଲ ଯୋଉଟା କି ମୁଁ କାଲି ହୋଲ ନାଇଟ୍ ଆଇ କ୍ୟାନ୍ ସ୍ଲିପ୍ ବିକଜ ମୁଁ ଏତେ କ୍ଲୋଜଲି କଥାବାର୍ତ୍ତା ଆଉ ଏତେ ବଢିଆ କଥାବାର୍ତ୍ତା ହେଇଥିଲି ସେଗୁଡା ମୋ କାନରେ ବାଜୁଥିଲା ଏବଂ ସିଏ ମୋ ଗୀତକୁ ଯୋଉ ଗୀତଟା ରେକର୍ଡିଂ ହବ ସେ ଗୀତକୁ ସିଏ ଶୁଣୁଥିଲେ ଏବଂ ମତେ କହୁଥିଲେ ଯେ ଏଇ ଗୀତ କାହାକୁ ଦେବେନି ମୁଁ ଯାଇକି ଏଇ ଗୀତ ଗାଇବି। କୋଉ ଗୀତ ପାଇଁ ତାଙ୍କର ଗୋଟେ ଏତେ ସୁନ୍ଦର ସେ ଗୀତ ଥିଲା ଯୋଉ ଗୀତ କି ହ୍ୟୁମାନଙ୍କର ଗୋଟେ ଇଚ୍ଛା ଥିଲା ଯୋଉଟା କି ତାଙ୍କ ଇଚ୍ଛାଟା ପୂରଣ ହେଇପାରିଲାନି ମାନେ ଆପଣଙ୍କ କଥା ଅନୁସାରେ ଯୋଉ ସେ ଗୀତକୁ ସେ ଗୀତଟା ଆପଣଙ୍କୁ ମନା କରିଥିଲେ ଯେ ଗୀତଟାକୁ କାହାକୁ ଦେବେନି। କାହିଁକି ନା ସେ ମୋ ସହିତ 11 ତାରିଖ ଫାଷ୍ଟ ଗୋଟେ ଡେଟ୍ 31 ତାରିଖ ନେଇଥିଲେ ତାପରେ ପୁଣି 4 ତାରିଖ ନେଲେ ତାପରେ 11 ତାରିଖ ସେ ଲାଷ୍ଟ ଆସିକି ମୋ ସହିତ ଗାଇବେ ବୋଲି ନଭେମ୍ବର 11 ମୋ ସହିତ କଥା ଦେଲେ ଏବଂ ମତେ କହିଲେ ମୁଁ ଆଉ 2 ଦିନ ରେଷ୍ଟ ମୁଁ ଚାହୁଁନି ଯେ ମୋର ଏଇ ଫଟା ଗଳାରେ ଗାଇବି ଟିକେ ମୁଁ ରେଷ୍ଟ ନେଇଗଲେ ମତେ ଭଲ ଲାଗିବ ଆଉ ଆପଣଙ୍କର ଏଇ ଗୀତଟା ମୁଁ ଆପଣଙ୍କ ସାଙ୍ଗେ ଗାଇବି ଯୋଉ ଗୀତଟା ଥିଲା କୁଆଡେ ଗଲୁ କୁଆଡେ ଆକ୍ଚୁଆଲି ମୋର ଟିକେ ଭଏସ ଭଲ ନାହିଁ ବଟ୍ ମୁଁ ନିହାତି ଗାଇକି ଶୁଣେଇବି ଦିସ୍ ଇଜ କମ୍ପ୍ଲିଟଲି ହ୍ୟୁମାନ ପାଇଁ ଆଉ ଭେରି ରିସେଣ୍ଟ ଅଲସୋ ମୁଁ ଯଦି ବି ଏଇ ଗୀତଟି ମୁଁ ଗାଇକି ଏକୁଟିଆ ଗାଇବାକୁ ମତେ ପଡିବ କାହିଁକି ନା ଏଇ ଗୀତଟା ମୁଁ ହ୍ୟୁମାନ ପାଇଁ କରିଥିଲି ଆଉ ମୋ ସହିତ ଥିଲା ମିଶିକି କରିଥିଲୁ ତ ଗୀତଟି ମୁଁ ନିହାତି ଭାବରେ ୟୁଟ୍ୟୁବ ରେ ଦେବି କିନ୍ତୁ ଦ୍ୟାଟ୍ ସଙ୍ଗ ଇଜ ଡେଡିକେଟେଡ୍ ଫର୍ ଆୱାର ବିଲଭଡ୍ ହ୍ୟୁମାନ ସାଗର ଆଉ ସେ ଗୀତର ମୁଁ ନିହାତି ଗାଇବି। କୁଆଡେ କଲୁ ଲୁହରେ ଫସାଇ କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ କୁଆଡେ କଲୁ ଲୁହରେ ଫସାଇ କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ ଏଇ ଯୋଉ ଲାଇନ ଟଚି ଥିଲା ସେଇ ଲାଇନ କୁ ହ୍ୟୁମାନ ଗାଇବା ପାଇଁ ଇଚ୍ଛା କରିଥିଲେ ଏବଂ ଦୁଃଖର ବିଷୟ ଆଉ ଏଇଠି ଆକ୍ଚୁଆଲି ଆଜି ସାରା ଓଡିଶା ସ୍ତବ୍ଧ ହେଇଯାଇଛି ହ୍ୟୁମାନ ସାଗର ପରିକା ଗୋଟେ କଣ୍ଠଶିଳ୍ପୀକୁ ଆମେ ହରେଇକି ଆଉ ନିହାତି ଭାବରେ ସେ ଆମର ଲାଇଫ ରେ ସବୁବେଳେ ରହିବେ। କିନ୍ତୁ ହ୍ୟୁମାନଙ୍କର ମା ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ମୃତ୍ୟୁ ପାଇଁ ଅନେକ ଦାୟୀ ଅଛନ୍ତି ଆପଣ ସମସ୍ତେ ଜାଣିଛନ୍ତି ଯଦିଓ ସେ ମଦ୍ୟପାନ କରନ୍ତି ତାଙ୍କର ଲାଇଫଷ୍ଟାଇଲ ଠିକ ନଥାଏ କିନ୍ତୁ ଏଇ ଘଟଣା ଭିତରେ ଆଉ ଜଣେ କଣ୍ଠଶିଳ୍ପୀଙ୍କର ଲେଡି କଣ୍ଠଶିଳ୍ପୀଙ୍କର ନାଁ ମଧ୍ୟ ଆସୁଛି ତାଙ୍କ ନାଁ ମଧ୍ୟ ଓପନଲି ସେ ଖୋଲିକି କହୁଛନ୍ତି ଯେ ଅର୍ପିତା ଚୌଧୁରୀଙ୍କ ପାଇଁ ମୋ ପୁଅର ଜୀବନ ଯାଇଛି ଆପଣ ସେମିତି କିଛି ଶୁଣିଛନ୍ତି କି ଆପଣ ଜାଣିବାରେ ସେମିତି କିଛି ଘଟଣା ହେଇଛି କି ଯେ ତାଙ୍କ ଲାଇଫ ସ୍ପଏଲ ହବାର ଅନ୍ୟ କିଛି କାରଣ? ଦେଖନ୍ତୁ ସବୁଠୁ ବଡ କଥା ହଉଛି ଜଣେ ସଚେତନ ନାଗରିକ ହିସାବରେ ୟୋର ହେଲ୍ଥ ଇଜ ୟୋର ଆସେଟ ତ କଣ କାହା ସହିତ ରିଲେସନ ଥିଲା ସେ ପାର୍ଟରେ ମୁଁ ଯିବିନି ବିକଜ ମୋର ଏ ବିଷୟରେ ଶୁଣା କଥାରେ ମୁଁ କେବେ ବିଶ୍ୱାସ କରିବିନି। ସେକେଣ୍ଡ କଥା ଯେ ସେ ଆମେ ଆଜି ଏଇଠି ଦେଖିବାର ଅଛି ଯେ ଯଦି ଆପଣଙ୍କର ଆସେଟ ଆପଣ ନିଜର ତ ଆପଣ ଗୋଟେ ଆସେଟ ମଧ୍ୟ ସାରା ଓଡିଶାର ଦ୍ୟାଟ ଇଜ ୟୋର ଡ୍ୟୁଟି ଯେ ହାଉ ଟୁ ମେଣ୍ଟେନ ଅଲ ଦିସ୍। ତ ଆମେ ଏଇଠି ଯଦି ଆମେ କହିବା ଆମେ କାହା ପାଇଁ ପାଗଳ ହେଇଥାଇପାରେ ସେ କାହା ପ୍ରେମରେ ପଡିଥିବେ କଣ ବି ହେଇଥିବ ବଟ୍ ଆମେ ତ ତାଙ୍କ ଆୱାଜକୁ ଭଲ ପାଉଥିଲୁ ତେଣୁକରି ମାଙ୍କର କଥାକୁ ଆମେ ଏତେ ଗୁରୁତ୍ୱ ନବା ବା ଯୋଉ ଘଟଣା ଘଟି ସାରିଛି ତାକୁ ଆମେ ଉଠେଇବାଟା ମୁଁ ଭାବୁଛି ଠିକ ନୁହେଁ ବଟ୍ ୟୁ ହାଭ୍ ଟୁ ମେଣ୍ଟେନ ଅଲ ଦିସ୍। ଯେହେତୁ ବର୍ତ୍ତମାନ ସମୟରେ ମୁଁ ତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ତାଙ୍କ ମାଙ୍କୁ ସହିବାକୁ ଶକ୍ତି ଦିଅନ୍ତୁ। ନିହାତି ଭାବରେ ତାଙ୍କ ମାଙ୍କ ପାଖରେ ଆଉ କେହି ନାହାନ୍ତି ସ୍ୱାମୀ ଚାଲି ଯାଇଥିଲେ ବଡ ସାନ ପୁଅ ଚାଲି ଯାଇଥିଲେ ବର୍ତ୍ତମାନ ହ୍ୟୁମାନ ଚାଲିଗଲେ ତ ତାଙ୍କ ମନ ଭିତରେ ଗୋଟେ ଇଏଟା ରହିବା ସ୍ୱାଭାବିକ। ଆପଣଙ୍କୁ ଶେଷ ଥର ଆପଣ ହ୍ୟୁମାନଙ୍କ ସହିତ କେବେ କଥା ହେଇଥିଲେ? ମୁଁ ହ୍ୟୁମାନଙ୍କ ସହିତ କଥା ହେଇଥିଲି 31 ଅକ୍ଟୋବର ଏବଂ 4 ନଭେମ୍ବରରେ ମୁଁ କଥା ହେଇଥିଲି ଆଉ ଯୋଉଟା କି ସେ ମତେ ଆସି ପାରୁନାହାନ୍ତି ବୋଲି ଦୁଃଖ ପ୍ରକାଶ କରିକି ମତେ କଲ୍ କରୁଥିଲେ ତ ମୁଁ ସେଇଠି ଅବଶ୍ୟ ଭାବିଲି ଯେ ଯାହା ହଉ କମ ସେ କମ ହ୍ୟୁମାନ ଏତେ ବିଜି ସିଡ୍ୟୁଲ ଭିତରେ ମାନେ ଭାବୁଛନ୍ତି ଯେ ମୁଁ ଯଦି କାହାକୁ ୱେଟ୍ କରିଛି ଷ୍ଟୁଡିଓ ଯିବା ପାଇଁ ଗୋଟେ ରେସ୍ପନ୍ସିବିଲିଟି ଆସିଲା କିନ୍ତୁ ଯେତେବେଳେ 11 ତାରିଖରେ ସେ ଆସିବେ କହିଥିଲେ ଆଉ ତାପରେ ମୁଁ କଲ୍ କଲା ପରେ ସେ ଆଉ ମୋ କଲ୍ ଉଠେଇଲେନି ମୋ ମନରେ କିଛି ନା କିଛି ବିରକ୍ତି ଭାବ ଆସିଥିଲା ଯେ ଏତେ ଇରେସ୍ପନ୍ସିବଲ ଲୋକ କେମିତି ସିଙ୍ଗର
ଆଉ ଏଠି ଆମେ ଷ୍ଟୁଡିଓରେ ସବୁ ବସିଛୁ ବଟ୍ ୱେରାଜ ସେ ଫୋନ ଉଠଉନାହାନ୍ତି। କିନ୍ତୁ ମତେ ଯେତେବେଳେ ଦେଖିଲି ଯେ ସୋସିଆଲ ସାଇଟରେ ସେ ମାନେ ପୋଷ୍ଟ ଚାଲିଛି ଯେ ଏମ୍ସ ରେ ଭର୍ତ୍ତି ହେଇଛନ୍ତି, କୋଉଠି ନା କୋଉଠି ମୁଁ ଜଗନ୍ନାଥଙ୍କୁ ଡାକିଥିଲି ଯେ ପ୍ରଭୁ ତାଙ୍କୁ ଭଲ କରିଦିଅନ୍ତୁ, ସେ ଭଲ ହେଇକି ଫେରି ଆସନ୍ତୁ। ତ ଏଟା ଦୁଃଖର ବିଷୟ। ଆଜି ଆମ ଗହଣରେ ସେ ବହୁତ ବହୁତ କମ ଦିନରେ ଆମକୁ ବହୁତ ଗୀତ ହିଟ୍ ଦେଇକି ଚାଲିଗଲେ। ସେ ଆମେ କେବେ ତାଙ୍କୁ ବି ଭୁଲି ପାରିବାନି, ସେ ସବୁବେଳେ ଅମର ହେଇକି ରହିବେ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ। ଆମେ ବି ଚାହୁଁଛୁ ସେମାନଙ୍କର ଆତ୍ମା ସଦ୍ଗତି ସ୍ଥାପନ ହଉ ଆଉ ତାଙ୍କ ମାଆକୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ବହୁତ ବହୁତ ଧନ୍ୟବାଦ।